Hello friends, welcome to our channel. ଆଜି ଆମେ ଦେଖିବା ଦଶମ ଶ୍ରେଣୀର ସାହିତ୍ୟ ଗୋଟେ କବିତା, ଯାର ନାଁ ହେଉଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ଆଉ ଏହାକୁ ରଚନା କରିଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କିଏ ରଚନା କରିଥିଲେ ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କବି ପରିଚୟ ସର୍ଟରେ, କବି ଉପେନ୍ଦ୍ର ଭଞ୍ଜ ସେ ସପ୍ତଦଶରୁ ଅଷ୍ଟଦଶ ଶତାବ୍ଦୀ ମଧ୍ୟରେ କବି ଭାବରେ ଖ୍ୟାତି ଅର୍ଜନ କରିଛନ୍ତି। ଭଞ୍ଜନଗରର ଅନନ୍ତି ଦୂର ଅବସ୍ଥିତ ଘୁମୁସର ରାଜବଂଶରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ସ୍ୱଲିଖନୀରୁ ଝରି ଆସିଥିଲା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟନତୀ, ଲାବଣ୍ୟବତୀ, ବୈଦେହୀଶ ବିଳାସ, ରସିକ ହରବଳି, ପ୍ରେମ ସୁଧାନିଧି, ସୁଭଦ୍ରା ପରାୟଣ, କଳା କୌତୁକ, ଛନ୍ଦ ଭୂଷଣ ଆଦି କାବ୍ୟ ଓ କବିତା ରଚନା କରିଥିଲେ। ତ ଆଜି ଆମେ ପଢ଼ିବା କ'ଣ ନା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ଶୀର୍ଷକଟି ରା ବଳିଲା ରାଘବ ଆଶା ସୀତା ପ୍ରାପତିରେ। ଅର୍ଥାତ୍ ପ୍ରଭୁ ରାମଚନ୍ଦ୍ରଙ୍କର ଆଶା ବଳିଲା କେଉଁଥିରେ? ସୀତା ମାତାଙ୍କୁ ପ୍ରାପ୍ତ କରିବା ପାଇଁ। କାରଣ ଦୁର୍ମତି ରାବଣ ଆଜି ଲଙ୍କାପୁରୀକୁ ସୀତା ମାତାଙ୍କୁ ନେଇଯାଇଛି। ତ ସେଇ ଲଙ୍କାପୁରୀରୁ ସୀତା ମାତାଙ୍କୁ ଉଦ୍ଧାର କରିବା ପାଇଁ ରାଘବ ବୋଲେ ରାମଚନ୍ଦ୍ରଙ୍କର ଅନ୍ୟ ଏକ ନାମ ହେଉଛି କ'ଣ ନା ରାଘବ। ରାଘବଙ୍କର କ'ଣ ଆଶା ବଳିଲା, ମାନେ ସୀତାମାତାଙ୍କୁ ଉଦ୍ଧାର କରିବା ପାଇଁ। ବିଚାରିଲେ ସିନ୍ଧୁ ପୋତି ଯିବା ପର୍ବତେ ଯେ। ରାମଚନ୍ଦ୍ର ଟିକେ ବିଚାର କଲେ। କ'ଣ ବିଚାର କଲେ ନା ସିନ୍ଧୁ ଅର୍ଥ ସମୁଦ୍ରକୁ ପୋତି, ବୁଝିପାରୁଛ ନା? ସମୁଦ୍ରକୁ ପୋତି, ବିଚାରିଲେ ସିନ୍ଧୁ ପୋତି ଯିବା ପର୍ବତରେ ଯେ। ଅର୍ଥାତ୍ ଲଙ୍କାପୁରୀକୁ ପର୍ବତ, ମାନେ ଭାରତ ଆଉ ଲଙ୍କା ମଧ୍ୟକୁ ଯଦି ଦୃଷ୍ଟି ନିକ୍ଷେପ କରିବ, ଭାରତ ସୀମାରେ ରହିକି ଯଦି ଦେଖିବ, ସେ ଏକ ପର୍ବତ ସଦୃଶର ଦେଖାଯିବ। ଯେହେତୁ ସେ ହେଉଛି ଏକ ଦ୍ୱୀପ, ତତ୍ ଚତୁର୍ଦଶ କ'ଣ ନା ଜଳଘେର ମଧ୍ୟରେ ରହିଛି। ତେଣୁ କରିକି କବି କ'ଣ କହୁଛନ୍ତି ନା ତ ରାମଚନ୍ଦ୍ର କ'ଣ ବିଚାର କଲେ ନା ସିନ୍ଧୁ ଅର୍ଥ ସମୁଦ୍ରକୁ ପୋତିକିରି ଭାରତ ମଧ୍ୟରୁ ଶ୍ରୀଲଙ୍କା ମଧ୍ୟକୁ ଯିବେ ଆଉ ଯାଇ ସୀତା ମାତାଙ୍କୁ ଉଦ୍ଧାର କରିବା ପାଇଁ। ବୁଡ଼ିଗଲା ପକାଇଲେ କପି ଯେତେ ଗିରି। ବୁଡ଼ିଗଲା ପକାଇଲେ କପି ଯେତେ ଗିରି। ପିଲେ, କପି, କପି ଅର୍ଥ ବାନର ମାନେ, ମାଙ୍କଡ଼ ମାନେ। ପକାଇଲେ ଅର୍ଥାତ ନିକ୍ଷେପ କଲେ। ବୁଡ଼ିଗଲା ପକାଇଲେ କପି ଯେତେ ଗିରି। କପି ଅର୍ଥ ମାଙ୍କଡ଼ ମାନେ ଯେତେ ପାହାଡ଼, ପର୍ବତ, ଗିରି, ଶିଳାମାନ ଆଣିକିରି ସବୁ ପକେଇଲେ, ସବୁ ଯାକ ସମୁଦ୍ର ମଧ୍ୟରେ ବୁଡ଼ିଗଲା। ବୁଡ଼ିଗଲା ପକାଇଲେ, ସବୁ କିଛି ବୁଡ଼ିଗଲା। ପକାଇଲେ କପି ଯେତେ ଗିରି। କପି ଅର୍ଥ ବାନର ମାନେ, ଯେତେ ଗିରି ଅର୍ଥାତ ପାହାଡ଼, ପଥର ଯାହା ଖୋଳିକି ଆଣିକି ପକେଇଲେ, ସବୁ କ'ଣ ହେଇଗଲା? ବୁଡ଼ିଗଲା। ବୁଦବୁଦୁ ନଦୀ ସେ ଜଳ ଫି ଫି କୃତ କରି ଯେ। ଅର୍ଥାତ୍ ଯଦି ଜଳରାଶି ଗୋଟେ ପାତ୍ରରେ କିଛି ଜଳ ନେଇଯାଅ, ସେଥିରେ କିଛି ଗୁଡ଼ି ପକାଅ ବା ଟେକା ପକାଅ, ଦେଖିବ ଯଦି ସିଏ ପୂର୍ଣ୍ଣ ହେଇ ହେଇ ଆସୁଛି, ଭୁରୁଭୁରା ବାହାରିବ ଏବଂ ଦର୍ଶେଇବ ଯେ ନାଇଁ, ଇଏ ପୂର୍ଣ୍ଣ ହେଇକିରି ଆସୁଛି, ତୁମେ ଜାଣିପାରିବ। କିନ୍ତୁ ବାନର ମାନେ ଯେତେ ପ୍ରକାର ପାହାଡ଼, ପଥର ଆଣିକିରି ପକେଇଲେ ମଧ୍ୟ ସମୁଦ୍ରରୁ କେବଳ ଭୁରୁ ଭୁରା ଶବ୍ଦଟିଏ ସିନା ବାହାରୁଥିଲା, କେବଳ ଫି ଫି ଶବ୍ଦ, ଫୁରୁ ଫୁରୁ ଶବ୍ଦଟି ସିନା ବାହାରୁଥିଲା, କିନ୍ତୁ ସମୁଦ୍ର ପୋତି ହେବା କଥା ଟୋଟାଲି ଜଣା ପଡ଼ିଲା ନାହିଁ। ସମୁଦ୍ର ପୋତି ହେବା କଥା ସୂଚନା ଟୋଟାଲି ରାମଚନ୍ଦ୍ରଙ୍କୁ ନୁହଁ କି ବାନର ମାନଙ୍କୁ ମିଳିଲା ନାହିଁ। ବୋଧେ ରାମଚନ୍ଦ୍ର ଭାବିଲେ, ସମୁଦ୍ର ଦେବତା ଆମ ଉପରେ ଅସନ୍ତୁଷ୍ଟ ଅଛନ୍ତି, ତେଣୁକରି ଆମେ ଯେତେ ପଥର, ଗିରି, କନ୍ଦର ପକେଇଲେ ମଧ୍ୟ ସେଗୁଡ଼ିକ ସବୁ ବୁଡ଼େଇ ଦେଉଛନ୍ତି। ତ ରାମଚନ୍ଦ୍ରଜୀ ପ୍ରଭୁଜୀ କ'ଣ ଭାବିଲେ ନା ସମୁଦ୍ର ଦେବତାକୁ ସନ୍ତୁଷ୍ଟ କରିବା ପାଇଁ ତ ରାମଚନ୍ଦ୍ର କ'ଣ କଲେ? ତ ରାମଚନ୍ଦ୍ର କ'ଣ କଲେ ନା ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନେ। ଅର୍ଥାତ୍ ବରୁଣ ଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ବା ସମୁଦ୍ର ଦେବକୁ ସନ୍ତୁଷ୍ଟ କରିବା ପାଇଁ। ଯେତେବେଳେ ରାମଚନ୍ଦ୍ର ଜାଣିଲେ ଯେ ଆମର ଯେତିକି ସୈନ୍ୟ ସାମନ୍ତ ମାନେ ଶିଳାଖଣ୍ଡ, ପାହାଡ଼ ଖଣ୍ଡ ପକାଇଲେ ମଧ୍ୟ ସମୁଦ୍ର ପୁରୁନି ବା ସମୁଦ୍ର ଦେବତା ରାସ୍ତା ଦେଉନାହାନ୍ତି ଯିବା ପାଇଁ, ତ ରାମଚନ୍ଦ୍ର ଭାବିଲେ ସମୁଦ୍ର ଦେବତାକୁ ସନ୍ତୁଷ୍ଟ କରିବା ପାଇଁ। ବିସ୍ମୟ, ଆଶ୍ଚର୍ଯ୍ୟନିତ ହୋଇ, ପ୍ରଭୁ ରାମଚନ୍ଦ୍ର ଆଶ୍ଚର୍ଯ୍ୟନିତ ହୋଇଗଲେ। ବିସ୍ମୟୀ ନିଶ୍ୱାସ ତେଜି, ନିଶ୍ୱାସକୁ ତେଜି ଅର୍ଥାତ ଯୋଗାସନ ମଧ୍ୟରେ ନିଶ୍ୱାସକୁ ଉର୍ଦ୍ଧ୍ୱମୁଖ କରେଇଲେ ବରୁଣ ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ଅର୍ଥାତ୍ ବରୁଣ ଦେବଙ୍କୁ ପ୍ରସନ୍ନ କରିବା ପାଇଁ ଚାହିଁଲେ। ରତ୍ନାକର ବା ସିନ୍ଧୁ ବା ସମୁଦ୍ର ଦେବତାକୁ ପ୍ରସନ୍ନ କରିବା ପାଇଁ ସେ କ'ଣ ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନ ଶୟନ ସେ ଦର୍ଭ ଶୟନେ ଯେ। ବିନାଶନେ ଅର୍ଥାତ ବିନା ଅଶନରେ, ଅନାହାରରେ, କୌଣସି ଖାଦ୍ୟ ଭକ୍ଷଣ କଲେ ନାହିଁ। ଅନାହାରରେ ଆମେ ଯେମିତି ଉପବାସ କରୁଛେ, କୌଣସି ଠାକୁରଙ୍କର ପୂଜା ଅର୍ଚ୍ଚନା କଲେ ଆମେ ଯେମିତି ଅନାହାର ରହୁଛେ ସନ୍ତୁଷ୍ଟ କରିବା ପାଇଁ ଭଗବାନଙ୍କୁ, ସେଭଳି ଭାବରେ ରାମଚନ୍ଦ୍ର ପ୍ରଭୁ ସମୁଦ୍ର ଦେବତାକୁ ସନ୍ତୁଷ୍ଟ କରିବା ପାଇଁ ଅନାହାରରେ ରହିକି ସମୁଦ୍ର ଦେବତାଙ୍କର ପୂଜା ଅର୍ଚ୍ଚନା କଲେ। ସେ କେଉଁଠି ବସିଥିଲେ ନା ଦର୍ଭ ଶୟନ ଯେ, ଦର୍ଭ କୁଶ, ଦର୍ଭର ଅର୍ଥ କୁଶ। ଦେଖିଥିବ, ପଣ୍ଡିତମାନେ ପୂଜା ଅର୍ଚ୍ଚନା କଲାବେଳୁ ଗୋଟେ ଆଙ୍ଗୁଳିରେ ଗୋଟେ କୁଶ ଗଳେଇ ଦିଅନ୍ତି। ତ ସେ କୁଶରେ ଯେଉଁ ଆସନ ତିଆରି କରାଯାଇଥାଏ, ତାକୁ ଦର୍ଭ ଆସନ ମାନେ କୁଶ ଆସନ ବୋଲି କୁହାଯାଏ। ରାମଚନ୍ଦ୍ର ସେଇ କୁଶ ଆସନରେ ଶୟନରତ ହେଉଥିଲେ, ମାନେ ଶୋଉଥିଲେ। କ'ଣ ପାଇଁ ନା ପ୍ରଭୁ ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ। ଠିକ ଅଛି। ବର୍ତ୍ତମାନ ରାମଚନ୍ଦ୍ର ବରୁଣ ଦେବତାଙ୍କୁ ପ୍ରସନ୍ନ କରିବାରେ ଲାଗିଥିବା ସମୟରେ ଅନ୍ୟ ଏକ ବିଷୟ ଆସିଛି, ରାବଣଙ୍କର ବିଷୟଟି। ବୁଦ୍ଧେ ଶୁଣ, ବୁଦ୍ଧେ ଅର୍ଥାତ ବୁଦ୍ଧିଜୀବୀ ମାନେ ଶୁଣନ୍ତୁ। ବୁଦ୍ଧେ ଶୁଣ ଅନ୍ୟ ପ୍ରସଙ୍ଗ କୁଦଶ ଶିର। ଅନ୍ୟ ପ୍ରସଙ୍ଗ, ବର୍ତ୍ତମାନ ଇଏ ରାମଚନ୍ଦ୍ରଙ୍କର ପ୍ରସଙ୍ଗ ଗଲା, ଅନ୍ୟ ପ୍ରସଙ୍ଗ ଆସିଲା, ରାବଣଙ୍କର ପ୍ରସଙ୍ଗ ଆସିଲା। ବୁଦ୍ଧେ, ହେ ବୁଦ୍ଧିଜୀବୀ ମାନେ, ଆପଣମାନେ ଶୁଣନ୍ତୁ। ବୁଦ୍ଧେ ଶୁଣ ଅନ୍ୟ ପ୍ରସଙ୍ଗ କୁଦଶ ଶିର। ଦଶ ଶିର, ଶିର ଅର୍ଥ ପିଲେ ମସ୍ତକ। 10ଟି ମସ୍ତକ ଯାହାର, ସିଏ ହେଲା ଦଶାନନ। ଦଶ ଯୁକ୍ତ ଆନନ, ଆନନ ଅର୍ଥ ମସ୍ତକ। 10ଟି ମସ୍ତକକୁ ଯିଏ ଧାରଣ କରିଛି, ସିଏ ହେଲା ଦଶ ଶିର ବା ଦଶାନନ। ଦଶାନନ କିଏ ପିଲେ ନା ରାବଣ। ବୁଦ୍ଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର। ବରଗିଲା ସେ ଶୁକ ସାରଣ କରି ଚାର। ବରଗିଲା ପିଲେ, ବରଗିଲା ଅର୍ଥ କ'ଣ ନା ପଠାଇଲା। ବରଗିଲା ସେ, ସେ ଅର୍ଥ କିଏ? ଦଶାନନ ରାବଣ। ବରଗିଲା ସେ ଶୁକ ସାରଣ କରି ଚାର। ପିଲେ, ଚାରର ଅର୍ଥ ହେଉଛି ଦୂତ। ଠିକ ଅଛି ନା? ଯୋଉ ଗୁପ୍ତଚର, ଗୁପ୍ତ ମନ୍ତ୍ରଣାକୁ ଯେଉଁମାନେ ବାହକ କରନ୍ତି, ମାନେ ଆଣନ୍ତି ତାଙ୍କର ଖବରଟା, ଇନଫର୍ମେସନ ମାନେ ଆଣନ୍ତି, ପଠାନ୍ତି, ଆଣନ୍ତି, ପଠାନ୍ତି, ସେମାନଙ୍କୁ ଦୂତ ବୋଲି କୁହାଯାଏ, ଗୁପ୍ତଚର ବୋଲି ମଧ୍ୟ କୁହାଯାଏ। ତ ରାବଣ କ'ଣ କଲେ ନା ପ୍ରଭୁ ରାମଚନ୍ଦ୍ରଙ୍କର ସବିଶେଷ ତଥ୍ୟ ଆଣିବା ପାଇଁ ଚାର ଅର୍ଥ ଦୂତ ହିସାବରେ ଦୁଇ ଜଣଙ୍କୁ ପଠାଇଲେ। ଠିକ ଅଛି। କେତେ ଜଣଙ୍କୁ ପଠାଇଲେ ନା ଦୁଇ ଜଣଙ୍କୁ ପଠାଇଲେ। ଜଣେ ହେଲେ ଶୁକ ଏବଂ ଅନ୍ୟ ଜଣେ ହେଲେ ସାରଣ। କିଏ ବୋଲେ ନା ଶୁକ ଆଉ ସାରଣ। ସେ ଦି ଜଣଙ୍କୁ ରାବଣ ପଠଉଛି। କାହା ପାଖକୁ? ରାମଚନ୍ଦ୍ରଙ୍କ ପାଖକୁ। କ'ଣ କରିବା ପାଇଁ ନା ରାମଚନ୍ଦ୍ରଙ୍କର ସବିଶେଷ ତଥ୍ୟ ଆଣିବେ ଏବଂ ରାମଚନ୍ଦ୍ରଙ୍କୁ କିଛି ତଥ୍ୟ ମଧ୍ୟ ପ୍ରଦାନ କରିବେ। ଠିକ ଅଛି। ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି। ଠିକ ଅଛି। ଏ ଶୁକ ସାରଣଙ୍କ ମାଧ୍ୟମରେ ରାବଣ ନିଜର କୂଟ ଚକ୍ରାନ୍ତ ଖେଳାଇ ଏକ ବାର୍ତ୍ତା ପ୍ରେରିତ କଲା ବା ପଠାଇଲା। କ'ଣ ନା ବିଭୀଷଣେ କହ, ଅର୍ଥାତ ହେ ଶୁକ ସାରଣ, ତୁମେ ଯାଇକିରି ବିଭୀଷଣଙ୍କୁ କହିବ ଯେ, ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ଅର୍ଥାତ ବଡ଼ ଭାଇ, ଜ୍ୟେଷ୍ଠ ଭ୍ରାତା ପିତା ସରି, ବଡ଼ ଭାଇ ହେଉଛନ୍ତି ବାପାଙ୍କ ତୁଲ୍ୟ। କାହା ତୁଲ୍ୟ? ବଡ଼ ଭାଇ ହେଉଛନ୍ତି ବାପାଙ୍କ ତୁଲ୍ୟ। ବୁଝି ନ ବୁଝି କୋପି ତା ବାଣୀ ପିତା କରି ଯେ। ଅର୍ଥାତ୍ ବିଭୀଷଣଙ୍କ ନିକଟକୁ ଏହି ବାର୍ତ୍ତା ପ୍ରେରିତ କରାଗଲା ଯେ ଯଦିଓ ରାବଣ ତୁମର ହେଉଛନ୍ତି ବଡ଼ ଭାଇ, ମାନେ ବାପା, ମାନେ ପିତା ତୁଲ୍ୟ, ଜାଣନ୍ତରେ ହେଉ ବା ଅଜାଣନ୍ତରେ ହେଉ, ବୁଝି ଅବା ନ ବୁଝି, ବୁଝିପାରୁଛ ନା, ବୁଝି ଅବା ନ ବୁଝି ତା ବାଣୀ, ଅର୍ଥାତ ରାବଣଙ୍କର ବାଣୀକୁ ପିତା କରି ଯେ। ପିତା ଅର୍ଥ ଦିଟା ଅର୍ଥରେ ପିତା, ତିନିଟା ଅର୍ଥରେ ବି ପିତା ଅଛି। ଦେଖ, ଗୋଟେ ପିତା ଖାଦ୍ୟ ବିଶେଷ ପିତା, ଯୋଉଟା ପିତା ଖାଦ୍ୟ ବୋଲି କହୁଛ। ଆଉ ଗୋଟେ ପିତା ତମର ପିତୃ, ପିତୃ ମାନେ ବାପା, ପିତା। ଆଉ ଗୋଟେ ପିତା ଅର୍ଥାତ କଥାରେ ଗୋଟେ ପିତା ଥାଏ। କଥାରେ ଗୋଟେ ମିଠା, ମାନେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଯୋଉଠି ଥାଏ, ସିଏ ହେଉଛି ମିଠା। ପିତା ହେଲେ କ'ଣ? ଯୋଉଠି ରାଗ, ରୁଷା, ହିଂସା, କ୍ରୋଧ ଏସବୁ ଭାବ ଥିବ, ସିଏ ହେଉଛି ଗୋଟେ ପିତା। ତ ରାବଣ କ୍ରୋଧବଶତଃ ବିଭୀଷଣଙ୍କୁ ଭର୍ତ୍ସନା କରିଥିଲେ। ସଭା ମଧ୍ୟରେ ଲାତ ପକେଇକିରି, ନାତ ପକେଇକିରି ତାଙ୍କୁ ଭର୍ତ୍ସନା କରିଥିଲେ ଏବଂ ଲଙ୍କା ଗଡ଼ ମଧ୍ୟରୁ ବାହାର କରିଦେଇଥିଲେ। ଠିକ ଅଛି। ଯେତେବେଳେ ବାହାର କରିଦେଇଥିଲେ, ସେତେବେଳେ ବିଭୀଷଣ ଆକାଶ ମଧ୍ୟରେ ଉଡ଼ି ଉଡ଼ି ଯାଇ ପ୍ରଭୁ ରାମଚନ୍ଦ୍ରଙ୍କର ଶରଣାଗତି ହେଇଥିଲେ। ଆମେ ଏ ବିଷୟ ଭଲ ଭାବରେ ଅନେକ ମାଧ୍ୟମରେ ଜାଣିଛେ, ପୁରାଣ ଶାସ୍ତ୍ରରେ ମଧ୍ୟ ପଢ଼ିଛେ। ଠିକ ଅଛି। ତ ବୁଝି ନ ବୁଝି ତା ବାଣୀ ପିତା କରି ଯେ, ଅର୍ଥାତ ବିଭୀଷଣ ବୁଝିକିରି ହଉ କିମ୍ବା ନ ବୁଝିକିରି ହଉ, ଯଦି ରାବଣଙ୍କର ବାଣୀଟାକୁ ପିତା କରିଛି, ଅର୍ଥାତ ଯଦି ଭୁଲ ବୁଝିଛି, ତାହେଲେ ସେ କ'ଣ ସେ ବାଣୀକୁ ଭୁଲି ଯାଉ ଏବଂ ଯେହେତୁ ବଡ଼ ଭାଇ ପିତା ତୁଲ୍ୟ, ସେ କ'ଣ ନା ଲଙ୍କା ଗଡ଼କୁ ଫେରିଆସୁ ବୋଲି ରାବଣ ଶୁକସାରଣ ମାଧ୍ୟମରେ ଏହି ବାର୍ତ୍ତା ପ୍ରେରିତ କଲେ ବିଭୀଷଣଙ୍କ ନିକଟକୁ। ତତ୍ ସହିତ ଆଉ ଜଣଙ୍କ ପାଖକୁ ମଧ୍ୟ ଗୋଟେ ଖବର ପହଞ୍ଚେଇଥିଲେ ବା ପଠେଇଥିଲେ। କିଏ ନା ରାବଣ ଶୁକସାରଣଙ୍କ ମାଧ୍ୟମରେ। କାହା ପାଖକୁ? ନା ଅଙ୍ଗଦ ପାଖକୁ। କ'ଣ କହିଥିଲେ ବିଭୀଷଣଙ୍କୁ? ଆଉ କ'ଣ କହିଥିଲେ ନା ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୁଳେ ଜନମି ଶରଣ କି କାରଣେ ଯେ। ରାବଣ କୂଟଚକ୍ରାନ୍ତ ମାଧ୍ୟମରେ ବିଭୀଷଣଙ୍କୁ ପ୍ରଲୋଭିତ କରିବା ପାଇଁ ଏଭଳି ବିସ୍ମୟଚକିତ ଶବ୍ଦ ବ୍ୟବହାର କରିଛନ୍ତି। କ'ଣ କହିଛନ୍ତି? ବିଭୂତିକୁ ଭୁଞ୍ଜୁଥିଲୁ। ବିଭୂତି ଅର୍ଥାତ ଐଶ୍ୱର୍ଯ୍ୟ ସମ୍ପତ୍ତି, ଧନ ସମ୍ପତ୍ତିକୁ, ବିଭୂତିକୁ ଭୁଞ୍ଜୁଥିଲୁ, ଭୋଗ କରୁଥିଲୁ। ସମସ୍ତ ପ୍ରକାର ସୁଖ, ସୁବିଧା, ଶାନ୍ତିକୁ ଭୋଗ କରୁଥିଲୁ। ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ଅର୍ଥାତ୍ ଏଠାରେ ବିଭୂତି ଭୂଷଣ ବୋଲି ରାମଚନ୍ଦ୍ରଙ୍କର ବି ଅନ୍ୟ ଏକ ନାମ ବିଭୂତି ଭୂଷଣ। ଠିକ ଅଛି ନା ନାଇଁ? ତ ବିଭୂତିକୁ ଭୁଞ୍ଜୁଥିଲୁ, ଅର୍ଥାତ ସବୁ ସୁଖ, ଶାନ୍ତି, ଐଶ୍ୱର୍ଯ୍ୟକୁ ଭୋଗ କରୁଥିଲୁ। ବିଭୂତି ଭୂଷଣେ ବଡ଼ କୁଳେ ଜନମି ଯେ ରେ ରାବଣ କହିଲେ, ରାବଣଙ୍କର ବାର୍ତ୍ତା ଏହା ଥିଲା ଯେ ବିଭୀଷଣ ବଡ଼ କୂଳରେ ଜନ୍ମ ହୋଇଛନ୍ତି। ବଡ଼ କୂଳେ ଜନମି ସାମାନ୍ୟ ଗୋଟେ ବନବାସୀ ରାମଙ୍କର ମାନବର ଚରଣ ତଳେ ଶରଣ କାହିଁକି ନେଇଛୁ, ଏ କଥାଟି କହିବା ପାଇଁ ଚେଷ୍ଟା କରିଛନ୍ତି ବା କହିଛନ୍ତି। ବଡ଼ କୂଳେ ଜନମି ଶରଣ କିଙ୍କାର ଯେ, ଶରଣ ଶରଣ ନେବାର କାରଣ କ'ଣ? ତୁମେ ତ ବଡ଼ କୂଳରେ ଜନ୍ମ ହେଇଛ ହେ ବିଭୀଷଣ, ଐଶ୍ୱର୍ଯ୍ୟ ସମ୍ପଦ ଲାଭ କରିବା ତୁମର କର୍ତ୍ତବ୍ୟ। ବଡ଼ କୂଳରେ ଜନ୍ମ ହେଇଛ, ତାହେଲେ ସାମାନ୍ୟ ବନବାସୀର ଶରଣାପନ୍ନ ତୁମେ କାହିଁକି ହେଉଛ? ତୁମେ ଲଙ୍କାଗଡ଼କୁ ଫେରି ଆସ। ଠିକ ଅଛି। ପରବର୍ତ୍ତୀ ସମୟରେ କ'ଣ ନା ଅଙ୍ଗଦ ନିକଟକୁ ମଧ୍ୟ ଏକ ବାର୍ତ୍ତା ପ୍ରେରିତ କରିଥିଲେ। ସେ ବାର୍ତ୍ତା, ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ ବାଦ ରଚଇ ପିତୃବ୍ୟ ବାହୁଡ଼ାଓ ସୈନ୍ୟ ଯେ। କହିଲେ, ରାବଣ ଶୁକସାରଣ ମାଧ୍ୟମରେ ଏହି ବାର୍ତ୍ତା ଅଙ୍ଗଦ ନିକଟକୁ ପଠାଇଥିଲେ ଯେ, ଅଙ୍ଗଦ କିଏ ପିଲେ? ବାଳି ଆଉ ସୁଗ୍ରୀବ ଦୁଇ ଭାଇ। ଠିକ ଅଛି। ଠିକ ଅଛି, ବାଳି ସୁଗ୍ରୀବ। ଇଏ ବାଳିର ଗୋଟେ ପୁଅ ଥିଲେ, ଯାହା ନାଁ ହେଉଛି ଅଙ୍ଗଦ। ଯେତେବେଳେ ବାଳି ସୁଗ୍ରୀବ ଯୁଦ୍ଧ ମଧ୍ୟରେ ବାଳି ନିହତ ହୋଇଗଲେ ବା ନିଜର ପ୍ରାଣବାୟୁ ତ୍ୟାଗ କଲେ, ସେତେବେଳେ ତାଙ୍କର ଏକମାତ୍ର ପୁଅ ଥିଲେ, ଯାହା ନାଁ ହେଉଛି ଅଙ୍ଗଦ। ଏବଂ ସେ ସୈନ୍ୟ ସାମନ୍ତ ତାଙ୍କେ ଯେହେତୁ ବାଳି ରାଜା ଥିଲେ, କିଷ୍କିନ୍ଧ୍ୟା ନରେଶ, ନରେଶ ଅର୍ଥ ରାଜା, କିଷ୍କିନ୍ଧ୍ୟାର ରାଜା ଯେତେବେଳେ ବାଳି ଥିଲେ, ଯେତେବେଳେ ବାଳିର ଦେହ ତ୍ୟାଗ ହେଲା, ବାଳି ନିଜ ଶରୀର ତ୍ୟାଗ କଲେ ପ୍ରଭୁ ରାମଚନ୍ଦ୍ରଙ୍କ ବାଣରେ, ତେଣୁ କରିକିରି ତାଙ୍କର ଗୋଟିଏ ପୁଅ ଥିଲେ, ଯାହାଙ୍କ ନାଁ ହେଉଛି ଅଙ୍ଗଦ। ଆଉ ଅଙ୍ଗଦ ହେଉଛନ୍ତି କିଏ ନା ବାଳିଙ୍କର ପୁଅ, ଆଉ ସୁଗ୍ରୀବ ହେଉଛନ୍ତି ତାଙ୍କେ ମାନେ ଯେଉଁ ଦଦା ପୁତୁରା ଲେଖା ବୋଲି କହୁଛ। ଠିକ ଅଛି, ତ ଅଙ୍ଗଦ କ'ଣ ନା ସୈନ୍ୟ ସାମନ୍ତଙ୍କ କଥା ବୁଝୁଥିଲେ ନା। ତ ରାବଣ ନିଜର କୂଟ ଚକ୍ରାନ୍ତ ମାଧ୍ୟମରେ ଅଙ୍ଗଦ ନିକଟକୁ କେଉଁ ବାର୍ତ୍ତା ପ୍ରେରିତ କଲେ ନା ବୋଲ ଅଙ୍ଗଦକୁ, ଯାଇକିରି ଅଙ୍ଗଦକୁ କୁହ, ପିତା ପିତା ଶତ୍ରୁ ଭକ୍ତି ପୁଣ୍ୟ, ଅର୍ଥାତ୍ ପିତାଙ୍କର ଶତ୍ରୁ ମାନେ ଯେହେତୁ ରାମଚନ୍ଦ୍ର ବାଳିକୁ ମାରିଥିଲେ, ତେଣୁ କରିକିରି ବାଳିର ଶତ୍ରୁ ହେଲେ କିଏ? ରାମଚନ୍ଦ୍ର। ଠିକ ଅଛି ନା? ତ ଇଏ ହେଲେ ମନେକର ବାଳି, ବାଳିକୁ ବଧ କଲେ କିଏ? ବାଳି ସୁଗ୍ରୀବ ଯୁଦ୍ଧ ଲାଗିବା ମଧ୍ୟରେ ରାମଚନ୍ଦ୍ର ଏକ ଗଛ ଆଢୁଆଳରେ ରହିକିରି ନିଜର ଧନୁତୀର ମାଧ୍ୟମରେ ବାଳିକୁ ନିହତ କରିଥିଲେ। ତେଣୁ କରିକିରି ବାଳିର ଶତ୍ରୁ ହେଲେ କିଏ ନା ରାମଚନ୍ଦ୍ର। ତ କ'ଣ କର ନା ତୁମେ ତମର ପିତାଙ୍କର ଶତ୍ରୁ ବା ରାମଚନ୍ଦ୍ରକୁ ଭକ୍ତି କଲେ କୌଣସି ପୁଣ୍ୟ ଅର୍ଜନ ତୁମର ହେବ ନାହିଁ। ତ କ'ଣ କର ନା ରାମଚନ୍ଦ୍ରଙ୍କ ସହ କଳହ କରି ତୁମର ପିତୃବ୍ୟ, ପିତାଙ୍କର ସାନ ଭାଇକୁ କହିଲେ ପିତୃବ୍ୟ ବୋଲି କୁହାଯାଏ। ତ ବାଳିଙ୍କର ସାନ ଭାଇ ହେଉଛନ୍ତି ସୁଗ୍ରୀବ। ତ ପିତୃବ୍ୟଙ୍କୁ ସାଥିରେ ତଥା ସୈନ୍ୟମାନଙ୍କୁ ସାଥିରେ ନେଇ ରାମଚନ୍ଦ୍ରଙ୍କ ସହ କଳହ କରି ତୁମେ ତୁମ ରାଜ୍ୟକୁ ଫେରିଯାଅ। ଏଇ କଥାଟି ପଠେଇଥିଲେ। କାହା ନିକଟକୁ ପଠେଇଥିଲେ? ଅଙ୍ଗଦ ନିକଟକୁ। କାହା ମାଧ୍ୟମରେ ପଠେଇଥିଲେ? ଶୁକଶାରଣ ମାଧ୍ୟମରେ। କ'ଣ ପଠେଇଥିଲେ ନା ରାମଚନ୍ଦ୍ରଙ୍କ ସହ କଳହ କରି, ସିଏ ହେଉଛନ୍ତି ତୁମ ପିତାଙ୍କର ଶତ୍ରୁ, ତାଙ୍କ ସହ କଳହ କରି ତୁମ ସୈନ୍ୟ ସାମନ୍ତ ସମସ୍ତଙ୍କୁ ନେଇ, ତତ୍ସହିତ ପିତୃବ୍ୟ ଅର୍ଥାତ୍ ପିତାଙ୍କର ସାନ ଭାଇ ସୁଗ୍ରୀବଙ୍କୁ ନେଇ ତୁମେ ତାଙ୍କ ସଙ୍ଗ ତ୍ୟାଗ କରିକିରି ଫେରିଯାଅ। ଏଇ କଥାଟି ଭଲ ଭାବରେ ବର୍ଣ୍ଣିତ କରିଥିଲେ। ଠିକ୍ ଅଛି, ଆଜି ପାଇଁ ବେଲେ କ୍ଲାସ୍ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ଏହି ଚାପ୍ଟରଟି ସାରିବା। ଠିକ୍ ଅଛି, ଯଦି ଭଲ ଲାଗିଥାଏ, ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।